ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ। ଇଏ ହେଲା କଟକର ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ। ଦେଖିବା ପାଇଁ ଆଜ୍ଞା ଏୟାରପୋର୍ଟ ଠାରୁ କୌଣସି କମ୍ ନୁହଁ, ପୁରା ଇଣ୍ଟରନ୍ୟାସନାଲ୍ ଢାଞ୍ଚାରେ ତିଆରି ହେଇଛି। ଆଉ ୟାକୁ ତିଆରି କରିଛନ୍ତି ପୂର୍ବତନ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ଏବଂ ତାଙ୍କ ଅନୁଗତ ପାଣ୍ଡିଆନଙ୍କ ବୁଦ୍ଧି ବଳରେ। ତ ଏ ବସ୍ ଟର୍ମିନାଲ ଏତେ ସୁନ୍ଦର ଦେଖିବା ପାଇଁକି ଆ ଭିତର ମଧ୍ୟ ସେତିକି ସୁନ୍ଦର ଥିଲା। ଆକୁ ପର୍ଯ୍ୟଟନର ବିକାଶ ପାଇଁ ସେମାନେ ତିଆରି କରିଥିଲେ ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁକି। କିନ୍ତୁ ଏ ବସ୍ ଟର୍ମିନାଲର ଉଦ୍ଘାଟନ ହେଲା ପରେ ଏ ସରକାର, ପୂର୍ବ ସରକାର ପଳେଇଲେ, ଏ ସରକାର ବର୍ତ୍ତମାନର ସରକାର ଶାସନ ଗାଦିକୁ ଆସିଲେ। ଶାସନ ଗାଦିକୁ ଆସିଲା ପରେ ବିଭିନ୍ନ ନାମ ଏବଂ ରଙ୍ଗ ପରିବର୍ତ୍ତନ କଲେ। ମୋ ବସ୍କୁ ଆମ ବସ୍ କଲେ। କିନ୍ତୁ ଆମ ବସ୍ କଲେ ଆମର ମନ ଦୁଃଖ ନାହିଁ, ଯେଉଁ ସରକାର ସେଭଳି ନାଁ ଦେଇପାରିବେ। କିନ୍ତୁ ଆମ ବସ୍ଟିକୁ ସିଏ ଯେତେବେଳେ ବୋର୍ଡ଼ରେ ଲେଖିବା ପାଇଁକି ହେଲେ ସେଇ ମୋ ଉପରେ କାଗଜର ଷ୍ଟିକର ମାରିକି ଆମ ଲେଖିଲେ। ଯେଉଁ କାଗଜର ଷ୍ଟିକର ସେଲୋ ଟେପ୍ ମାରିକି ଲେଖିଛନ୍ତି ସେ ଆଜ୍ଞା ବାହାର ଲୋକ ଯେଉଁ ଦେଖୁଛନ୍ତି କଦର୍ଯ୍ୟ କଦାକର ଦେଖାଯାଉଛି। ଏ ସ୍ୱତନ୍ତ୍ର ବାରି ହେଇ ପଡ଼ୁଛି ଯେ ଏ ସରକାର ରଙ୍ଗ ବଦଳା ସରକାର ଏବଂ ନାମ ବଦଳା ସରକାର। ଯଦି ଆପଣ ନାମ ବଦଳାଉଛନ୍ତି, ସ୍ୱତନ୍ତ୍ର ଭାବରେ ନୂତନ ବୋର୍ଡ଼ ଯଦି ଲଗାନ୍ତେ, ସେ ଗେରୁଆ ରଙ୍ଗର ହେଉନା କାହିଁକି ଟିକେ ସୁନ୍ଦର ଦୁଶନ୍ତା। ଆଉ ଏତେ ସୁନ୍ଦର ଏୟାରପୋର୍ଟ ଭଳିଆ ବସଷ୍ଟାଣ୍ଡ ଭିତରେ ଆପଣ ଯେଉଁ ମୋ ବସ୍ ଲେଖା ହେଇଥିଲା, ମୋ ଉପରେ ଆମର ଷ୍ଟିକର ମାରିଲେ, ସିଏ ପୁଣି କାଗଜରେ, ଏହାକୁ ଆପଣଙ୍କୁ ସୁନ୍ଦର ଲାଗୁଛି? ଆମେ କଟିକିଆ ଏବଂ ଓଡ଼ିଶାବାସୀ ଏତେ ଖରାପ ଆମକୁ ଲାଗୁଛି ଯେ ଆମ ଲେଖା ହେଲା ଯେଉଁଟା ସେ ବି ଗୋଟେ କାଗଜରେ। ଆପଣ ତ ସୁନ୍ଦର ତିଆରି କରିପାରିବେ ନାହିଁ, ଅସୁନ୍ଦର କାହିଁ କରୁଛନ୍ତି? ତା ମାନେ ଆପଣ କ'ଣ ଚାହୁଁଛନ୍ତି? ଆମ ଓଡ଼ିଶା, ଆମ କଟକ ବାହାର ରାଜ୍ୟରେ ଏକ ଘୃଣ୍ୟ ନାମ ନେଇ ବଞ୍ଚୁ, ଗରିବୀର ନାମ ନେଇ ବଞ୍ଚୁ। ଦେଖିଲେ କାଗଜରେ ଆପଣ ଲେଖିଲେ ଆମ ଭଲ, ଖାଲି ସେତିକିରେ ମନ ଭରିଲାନି ଆପଣଙ୍କର। ବସଷ୍ଟାଣ୍ଡ ଭିତରେ ଯେଉଁ ସ୍ପେସ୍, ସେତେବେଳେ ଡିଜାଇନ୍ ଯେଉଁ ତିଆରି ହେଇଥିଲା ଲୋକମାନଙ୍କର ଚଳପ୍ରଚଳ ପାଇଁକି ସୁବିଧା ଥିଲା। ତ ବର୍ତ୍ତମାନ କ'ଣ କଲେ ନା ବସ୍ ଷ୍ଟାଣ୍ଡ ଭିତରେ ଆଉ ଗୋଟେ ଘର ତିଆରି କରିଦେଲେ। ଘର ଯଦି ବା ତିଆରି କଲେଣି 6 ମାସ ହେଲାଣି, କିନ୍ତୁ ପ୍ଲାଷ୍ଟର କରାହେଉନି କି ସୁନ୍ଦର କରାଯାଉନି। ଦେଖନ୍ତୁ କେଉଁଭଳି କଦାର୍ଯ୍ୟ କଦାକାର ଦେଖାଯାଉଛି। ଠିକ୍ ଏଣ୍ଟ୍ରାନ୍ସ ପଏଣ୍ଟରେ ଗୋଟେ ଲୋକ ଭିତରକୁ ପଶିବ ତ ଦେଖିବ ଏଭଳି ଅବସ୍ଥା।